100 ଟଙ୍କାରେ ଫୁଡ ଚ୍ୟାଲେଞ୍ଜ ସେଟା ପୁଣି ଆମ ଉଦଳା ମେଳା ଦେଖିବା ଚ୍ୟାଲେଞ୍ଜ ଟା ସମ୍ଭବ ହଉଛି କି ସାଙ୍ଗମାନେ ଆସ ଦେଖିବା 100 ଟଙ୍କାରେ କଣ ସବୁ ଫୁଡ 100 ଟଙ୍କାରେ ସବୁ ଫୁଡ କୁ ଦବା ଗିଳି ଆସ ସାଙ୍ଗମାନେ ମେଳାରେ ବୁଲୁ ବୁଲୁ ମତେ ଚିକେନ ଷ୍ଟିକ୍ ପୁଡା ଦୋକାନ ଟା ଦେଖା ହେଇଗଲା ତ ଏଠି ମାତ୍ର 20 ଟଙ୍କାରେ ଗୋଟେ ଷ୍ଟିକ୍ ତାପରେ ଚିକେନ ର ଗୋଟେ ବାଇଟ୍ ନେଲା ପରେ ଚିକେନ ଟା ପୁରା ମଜାଦାର ଥିଲା ତାପରେ ସେଠି ବଢେଇ ଦେଲେ 100 ଟଙ୍କା ଭାଇ ଆମକୁ ରିଟର୍ନ କରିଥିଲେ 80 ଟଙ୍କା ତ ଆମ ପାଖରେ ଆଉ ରହିଲା ମାତ୍ର 80 ଟଙ୍କା ତାପରେ ଷ୍ଟପେଜ ଗୋଟେ ଖୋଜୁ ଖୋଜୁ ମତେ ମିଳି ଯାଇଥିଲା ସୁଇଟ କର୍ନ ପୁଣି ଆମର ସୁଇଟ କର୍ନ କୁ ଗୋଟେ ଦେଇଦେଲେ ତାର ମୂଲ୍ୟ ଥିଲା ମାତ୍ର 20 ଟଙ୍କା ତାପରେ ସୁଇଟ କର୍ନ ଦୁନାଟାକୁ ଧରି ଗୋଟେ ବାଇଟ୍ ନେଲି ଟେଷ୍ଟ ପୁରା ଜବରଦସ୍ତ ଥିଲା ସେଠି ମୁଁ ଭଉଣୀକୁ 20 ଟଙ୍କା ଧରେଇ ଦେଇଥିଲି ତ ମୋ ପାଖରେ ଆଉ ରହିଲା 60 ଟଙ୍କା ତାପରେ ପଳେଇ ଆସିଥିଲି ମୁଁ ଅଣ୍ଡା ଚପ୍ ଖାଇବାକୁ ସମସ୍ତଙ୍କ ଫେଭରେଟ ଆଉ ଅଣ୍ଡା ଚପ୍ ର ମୂଲ୍ୟ ଥିଲା ମାତ୍ର 10 ଟଙ୍କା ମୁଁ ଗୋଟେ ବାଇଟ୍ ଅଣ୍ଡା ଚପ୍ ନେଲି ତାର ଟେଷ୍ଟ 10 ଟଙ୍କା ଭିତରେ ବହୁତ ବଢିଆ ଥିଲା ଆଉ ମେଳା ଆସିଛେ ମାନେ ଲଙ୍କା ଚପ୍ ସହ କଟଲେଟ୍ ନ ଖାଇଲେ ହବ ତାପରେ ମୁଁ ମଗେଇ ଦେଇଥିଲି କଟଲେଟ୍ ଆଉ ଲଙ୍କା ଚପ୍ ମିଶେଇକି ଆର ମୂଲ୍ୟ ଥିଲା ମାତ୍ର 20 ଟଙ୍କା ପ୍ରଥମେ ଖାଇଲି ଲଙ୍କା ଚପ୍ ତାପରେ ଖାଇଲି କଟଲେଟ୍ ଆ ଟେଷ୍ଟ ପୁରା ଜବରଦସ୍ତ 30 ଟଙ୍କା ବାକି ଥିଲା ତାପରେ ପଳେଇ ଆସିଥିଲେ ଆମେ ପୁରୀ ପ୍ରସିଦ୍ଧ ମଟର ସୁପ୍ ଖାଇବା ୟାର ମୂଲ୍ୟ ମାତ୍ର ଥିଲା 20 ଟଙ୍କା ତାପରେ ଭାଇ ଆମକୁ ଧରେଇ ଦେଇଥିଲେ ପୁରା ଗରମା ଗରମ ମଟର ସୁପ୍ ହଁ ସାଙ୍ଗମାନେ ଗୋଟେ ବାଇଟ୍ ନେଲା ପରେ ମଟର ସୁପ୍ ର ଟେଷ୍ଟ ପୁରା ମସ୍ତ ଥିଲା ପୁରୀର ୟାଦ ଆସିଲା ଆଉ ମାତ୍ର ବଳିଥିଲା 10 ଟଙ୍କା ଗରମ ତ ବହୁତ ଖାଇଲେ ତାପରେ ଦରକାର ହେଲା ଟିକେ ଥଣ୍ଡା ଥଣ୍ଡା ମତେ ମିଳି ଯାଇଥିଲା ଭାଇଙ୍କର ଏଇ 10 ଟଙ୍କାର ଗୋଟେ ସ୍ପେଶାଲ ମୁଁ ଅର୍ଡର କରିଥିଲି ଗୋଟେ କୁଲଫି ଗୋଟେ ବାଇଟ୍ ନେଲା ପରେ ଟେଷ୍ଟ ପୁରା ସୁଇଟ୍ ଆଉ କ୍ରଞ୍ଚି ଥିଲା ଆଇସ୍କ୍ରିମ ଟା ଖାଇକି ଚ୍ୟାଲେଞ୍ଜ କମ୍ପ୍ଲିଟ କଲି ଆଉ ଯଦି କି ଚ୍ୟାଲେଞ୍ଜ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ।